ଆଜିର ଏ ଖାସ୍ ଆମ୍ବୁଲ ରାଇର ରେସିପି ବହୁତ ଡିମାଣ୍ଡିଂ ଥିଲା। ଯଦି ଆପଣଙ୍କୁ ଖଟା ପସନ୍ଦ, ତାହେଲେ ଏ ରେସିପି ଆପଣଙ୍କ ପାଇଁ ପୁରା ଟାକେରା ଫୁଟେଇଲା ଭଳି। ତା ଛଡ଼ା ଖଟା ପସନ୍ଦ ନ କରୁଥିବା ଲୋକଙ୍କ ପାଟିରେ ବି ଯଦି ଏ ରେସିପି ଥରେ ବାଜିଯାଏ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ପାଟିରୁ ଛାଡ଼ିଲେ ହେଲା। ଏଇଟା ହେଉଛି ରନ୍ଧା ଆମ୍ବୁଲ ରାଇ। ଆମ୍ବୁଲରେ ସଫିସିଏଣ୍ଟ ପାଣି ଆଉ ଅଳ୍ପ ଲୁଣ ପକାଇ ଚୁଲିରେ ଭଲରେ ଫୁଟିବା ପାଇଁ ଛାଡ଼ିଦେବେ। ଏହି ସମୟରେ ଆମ୍ବ କଷିଆ ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ନଡ଼ିଆର ଗୋଟେ ବଢ଼ିଆ ପେଷ୍ଟ ତିଆରି କରି ଅଳ୍ପ ଭୁସୁରଙ୍ଗ ପତ୍ର ସହିତ ଫୁଟୁଥିବା ଆମ୍ବୁଲରେ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ। ୟା ପରେ ସ୍ୱାଦ ମୁତାବକ ଚିନି ଦେଇ ଆଉ କିଛି ସମୟ ଫୁଟେଇ ନେବେ। ଗୋଟେ ଛୁଙ୍କ ପ୍ରସ୍ତୁତ କରିବା, ଯେଉଁଥିରେ ନେଇଛେ ତେଲ, ଜିରା, ସୋରିଷ, ଭୁସୁରଙ୍ଗ ପତ୍ର। ଏ ଛୁଙ୍କକୁ ଆମ ଆମ୍ବୁଲ ରାଇରେ ଦେଇ କିଛି ଜିରା ଗୁଣ୍ଡ ଛିଞ୍ଚି ନେବେ। ବାସ୍, ଆମ ଆମ୍ବୁଲ ରାଇ ପୁରା ରେଡି। କ'ଣ, ଭିଡ଼ିଓ ଦେଖି ପାଟିରୁ ଲାଳ ଆସୁଛି ନା ନାଇଁ?